ଆଜି ଭୁବନେଶ୍ୱର ଆସୁଛନ୍ତି କଂଗ୍ରେସ ହେଭିୱେଟ୍ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ ରାହୁଲ। ଏହାପରେ ସେ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ଓ ବିଧାୟକଙ୍କ ସହ ଆଲୋଚନା କରିବେ। ପଞ୍ଚାୟତ ନିର୍ବାଚନ ଓ 29 ଭୋଟ ପାଇଁ ମୂଳଦୁଆ ପକାଇବେ ରାହୁଲ ଗାନ୍ଧୀ। ଯାହା ସେ ଗୁରୁମନ୍ତ୍ର ଦେବେ, ତାକୁ ଗ୍ରାଉଣ୍ଡକୁ ନେବ ରାଜନୈତିକ ବ୍ୟାପାର କମିଟି। ସଂଗଠନ ଉପରେ ଅଧିକ କିଭଳି କାମ କରିହେବ, ସେ ନେଇ ରାହୁଲଙ୍କ ସହ ଆଲୋଚନା କରିବେ ଦଳୀୟ ନେତା। ସେପଟେ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶ ପାଇଁ 53 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ରହିବ। ଡ୍ରାଇଭର ମହାସଂଘ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଆଜି ଦିନକ ପାଇଁ ଆନ୍ଦୋଳନ କୋହଳ କରିଛି ଡ୍ରାଇଭର ମହାସଂଘ। ଏନେଇ ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୋଲି।